ଆଜି ଜାତୀୟ କର୍କଟ ସଚେତନତା ଦିବସ। ସଚେତନ ରହିଲେ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ମିଳିପାରିବ, ସେଥିପାଇଁ ରୋଟାରାକ୍ଟ କ୍ଲବ ଅଫ୍ କଟକ କ୍ୟାଣ୍ଟନମେଣ୍ଟ ପକ୍ଷରୁ ଏକ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ରାଲି ଭୁବନେଶ୍ୱର ଶ୍ରୀଆ ଟକିଜ୍ରୁ ଆରମ୍ଭ ହୋଇ ଧଉଳି ଯାଇଥିଲା। ଏଥିରେ 14-24 ବର୍ଷର ଯୁବକ ଯୁବତୀ ଯୋଗଦେଇ ରାଜଧାନୀବାସୀଙ୍କୁ କ୍ୟାନ୍ସର ସମ୍ପର୍କରେ ଅବଗତ କରିବା ସହ ଏହି ରୋଗରୁ କିପରି ମୁକ୍ତି ପାଇବେ ସେ ସମ୍ପର୍କରେ ଅବଗତ କରାଇଥିଲେ। ଅକ୍ଟୋବର ଏଇଟା ଗୋଟେ କ୍ୟାନ୍ସର ଆୱେରନେସ୍ ମନ୍ଥ, ଆଉ ଏଇଟା ଗୋଟେ ବହୁତ ହି ସିଗ୍ନିଫିକାଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ, ଯେଉଁ କାରଣରେ କି ଆଜି ଆମର ରୋଟ୍ରାକ୍ଟର ମାନେ ଯେଉଁମାନେ କି 18-24 ବର୍ଷ ଭିତରେ ଆମର 14-24 ବର୍ଷ ଭିତରେ ରହୁଛନ୍ତି ସେମାନେ ଏଠି ଆଜି ଏକତ୍ରିତ ହୋଇଛନ୍ତି ଆଉ ଜାଣିପାରୁଛନ୍ତି କି ଆମେ କ୍ୟାନ୍ସର ପାଇଁ ଗୋଟେ ଆୱେରନେସ୍ ସୃଷ୍ଟି କରିବା। କ୍ୟାନ୍ସର ମାନେ ସବୁ ପ୍ରକାରର କ୍ୟାନ୍ସର ଯେଉଁଟା ଏବେ ଆମ ସୋସାଇଟିରେ ପଳାଇ ଆସିଛି ଆଉ ଆମେ ଦେଖିପାରୁଛେ କି ତା କାରଣରେ କେତେ ଲୋକ ହେଉଛନ୍ତି, ପ୍ରୋବ୍ଲେମରେ ବସୁଛନ୍ତି ଆଣ୍ଡ ବହୁତ ଆମେ ଲାଇଫ୍କୁ ଲୁଜ୍ କରୁଛେ। ତେଣୁ ଏଇ ୟଙ୍ଗ ଭାଇବ୍ରାଣ୍ଟ ରୋଟ୍ରାକ୍ଟର୍ସ ଆଜି ସାଇକେଲରେ ଯାଇକିରି ସବୁଆଡ଼େ ଆୱେରନେସ୍ ସୃଷ୍ଟି କ୍ରିଏଟ୍ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ କି କ୍ୟାନ୍ସରରୁ କେମିତି ଆପଣ ଅର୍ଲି ପ୍ରିଭେନ୍ସନ୍ କଲେ କ୍ୟୋର୍ଟା ପାଇପାରିବେ, କେମିତି ଆପଣ ଆଗେ ଯାଇକରି କ୍ୟାନ୍ସରର ସବୁ ପ୍ରକାରର ଡିଜିଜ୍ରୁ ନିଜକୁ କ୍ଲିୟର କରିପାରିବେ। ଆଜି ଯେଉଁ କ୍ୟାନ୍ସର ଆୱେରନେସ୍ ପାଇଁ ଆମ ପିଲାମାନେ ସାଇକ୍ଲୋଥନ୍ କରୁଛନ୍ତି, ବେସିକାଲି ଦି ଅବଜେକ୍ଟିଭ୍ ଇଜ୍ ଦ୍ୟାଟ୍ ଆମେ ଯେମିତି ଜାଣିଛେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୋର। ଓନ୍ସ କ୍ୟାନ୍ସର ଜଣେ ଆକ୍ରାନ୍ତ ହେଲା ପରେ ଷ୍ଟେପ୍ ୱାନ୍, ଷ୍ଟେପ୍ ଟୁ, ଷ୍ଟେପ୍ ଥ୍ରୀ ଆଣ୍ଡ ୱି ନୋ ଦି ଏଣ୍ଡ ଇଜ୍ ଭେରି ବ୍ୟାଡ୍ ଆଣ୍ଡ ବହୁତ ବି ଖର୍ଚ୍ଚାନ୍ତ ହେଉଛନ୍ତି ଲୋକ, କିନ୍ତୁ ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ହେଇଯାଉଛି କ୍ୟାନ୍ସରଟା ଆଉ କ୍ୟାନ୍ସର ନ ହେବା ପାଇଁ ଯଦି ପ୍ରିଭେନ୍ସନ୍ ଆମେ କିଛି ନେଇପାରୁଛେ ସୋ ଦେନ୍ ୱି ଆର୍ ସେଫ୍। ତ ଆଜି ପିଲାଙ୍କର ଉଦ୍ଦେଶ୍ୟ ହେଲା ସେମାନେ ସାଇକ୍ଲୋଥନ୍ ମାଧ୍ୟମରେ ଏଇ ଆୱେରନେସ୍ଟା ସୃଷ୍ଟି କରିବେ କି କେମିତି ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା ନମ୍ବର ୱାନ୍, ଆଉ ନମ୍ବର ଟୁ ହେଲା ଯଦି ପ୍ରିଭେଣ୍ଟ ଯଦି କାହାକୁ କ୍ୟାନ୍ସର ହେଇଛି ଅର୍ଲି ଡିଟେକ୍ସନ୍ କରିଲେ କେମିତି କ୍ୟୁର୍ କରିପାରିବା।